ନୂଆଦିଲ୍ଲୀରେ ରାଜ୍ୟ କଂଗ୍ରେସ ନେତାମାନଙ୍କୁ ଭେଟିଲେ ରାହୁଲ ଗାନ୍ଧି। ସମସ୍ତ ବିଧାୟକ ଓ ନେତାଙ୍କ ମତ ନେଲେ ରାହୁଲ ଗାନ୍ଧି। ପିସିସି ସଭାପତି ସହ ଆମୂଳଚୂଳ ପରିବର୍ତ୍ତନ ପାଇଁ ରାହୁଲଙ୍କୁ ଜଣାଇଲେ କଂଗ୍ରେସର ନେତା। କଂଗ୍ରେସ ବିଧାୟକ ଦଳ ନେତା ଓ ମୁଖ୍ୟ ସଚେତକ ବି ହେବ ପରିବର୍ତ୍ତନ। ଖୁବ୍ ଶୀଘ୍ର ଘୋଷଣା ହେବ କଂଗ୍ରେସର ନୂଆ ଟିମ୍। ରାହୁଲଙ୍କୁ ଭେଟିବା ପରେ ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି, ରାହୁଲଙ୍କ ସହ ଓଡ଼ିଶାରେ ଦଳର ସଂଗଠନ ନେଇ ବିସ୍ତୃତ ଆଲୋଚନା ହୋଇଛି। ସମସ୍ତ ବିଧାୟକ, ସାଂସଦ, ପୂର୍ବତନ ପିସିସି ସଭାପତି ଉପସ୍ଥିତ ଥିଲେ। ଓଡ଼ିଶାରେ ଦଳର ସଂଗଠନ ନେଇକରି ଆଲୋଚନା କରାଗଲା। ଯେତେ ଜଣଙ୍କୁ ସବୁ ଡକାଯାଇଥିଲା ସମସ୍ତେ ଉପସ୍ଥିତ ଥିଲେ। ସବୁ ବିଧାୟକ ଉପସ୍ଥିତ ଥିଲେ, ଏମ୍ପି ଉପସ୍ଥିତ ଥିଲେ, ପୂର୍ବତନ ସଭାପତି ପିସିସି ମାନେ ଉପସ୍ଥିତ ଥିଲେ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏଆଇସିସିରେ ଓଡ଼ିଶାରୁ ସେମାନେ ଉପସ୍ଥିତ ଥିଲେ। ଏ ସମସ୍ତଙ୍କ ସାଙ୍ଗରେ ଜଣ ଜଣ କରି ରାହୁଲ ଗାନ୍ଧିଜୀ ଆଲୋଚନା କଲେ, ତାଙ୍କର ମତାମତ ନେଲେ ଏବଂ ତାପରେ ସେ କିଛି ନା କିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେବେ। ରାହୁଲ ଗାନ୍ଧି ସମସ୍ତଙ୍କ ସହ ଜଣ ଜଣ କରି ଆଲୋଚନା କଲେ, କେମିତି ସଂଗଠିତ ହେଲେ ଲୋକଙ୍କ ଗ୍ରହଣୀୟ ହେବୁ ସେ ନେଇ ଆଲୋଚନା ହେଲା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଆମ ସମସ୍ତଙ୍କୁ ପାଞ୍ଚ ମିନିଟ୍ ଲେଖା ସମୟ ଦେଲେ। ସବୁ MLA, ଏକ୍ସ ପ୍ରେସିଡେଣ୍ଟ, ଯେଉଁମାନେ ଲିଡର 17 ଜଣ ଡାକିଥିଲେ, ସମସ୍ତଙ୍କୁ ସେ ଇଣ୍ଟରଭ୍ୟୁ ନେଲେ, ଆଲୋଚନା କଲେ ଏବଂ ଆମେ ସଜେସନ୍ ଦେଲୁ। ମୁଁ ନିଜେ ସେ ମିଟିଂରେ ଦେଇଛି ଯେ ଆପଣ ଯାହାକୁ ପଠାଇବେ ଆମେ ସମସ୍ତ କଂଗ୍ରେସ ପାଇଁ କାମ କରିବୁ। ସେ ଧନ୍ୟବାଦ ଦେଲେ, କହିଲେ ସମସ୍ତେ ଯାଇ କାମ କର, ଏକ ହିଁ କାମ କର, ଏ ହେଇଛି କଥା, ଆମେ ସମସ୍ତେ ପ୍ରସ୍ତୁତ। ସେ ଯାହାକୁ ପଠାଇବେ ସୋନିଆ ଗାନ୍ଧି, ରାହୁଲ ଗାନ୍ଧି, ତାଙ୍କୁ ଧରିକି ଆମେ କଂଗ୍ରେସ ଦଳକୁ ମଜବୁତ କରିବୁ। ଅନ୍ୟପଟେ ପିସିସି ସଭାପତି ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେ ବହୁଦିନ ହେଲା ଦାୟିତ୍ୱରେ ରହିଲେଣି, ନୂଆ ଲୋକ ପିସିସି ସଭାପତି ହେବା ଉଚିତ ବୋଲି ବୈଠକରେ କହିଥିବା ନେଇ ସୂଚନା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ପରିବର୍ତ୍ତନର ତ ଆବଶ୍ୟକତା ଅଛି। 2 ବର୍ଷ ହେଲା ମୁଁ ରେଜିଗ୍ନେସନ୍ ଦେଇଥିଲି, ମଝିରେ 3 ଥର ଚିଠି ଲେଖିଥିଲି, ମଝିରେ ଆସିକି ସୋନିଆ ଗାନ୍ଧି ବି ଦେଖା କରିକି କହିଥିଲି, ଯାହା ହଉ ଆମ ଗ୍ଲାଡ୍ ଯେ ACC ପ୍ରୋସେସିଂ ଆରମ୍ଭ କରିଛି, ବର୍ତ୍ତମାନ PCC ସଭାପତି ପରିବର୍ତ୍ତନ ପାଇ, ତେଣୁ ମୁଁ ବି ରହିଲିଣି ବହୁତ ଦିନ ହେଲା, ଆଉ ନୂଆ ଲୋକ ହେବା ଉଚିତ। ଓଡ଼ିଶାରେ କଂଗ୍ରେସ ଏବେ ଦୁର୍ବଳ ସ୍ଥିତିରେ ଅଛି। ନୂଆ PCC କଂଗ୍ରେସକୁ କିପରି ଆଗକୁ ନେବେ ଏବେ ତାହା ଉପରେ ରାଜ୍ୟର ନଜର। ଦିଲ୍ଲୀରୁ ନିରୋଜ ଓ ଆଦିତ୍ୟଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।